ଦେଖନ୍ତୁ ଉପମା ଏଠି ହେଇଯାଇଛି ଡାଲିଟା ଏଠି ରଖିର ଆଳୁ ଚକା ଏଇଟା ଆମେ ସାଧା ତରକାରୀ କରିଛୁ କାଜୁ ପକେଇକି ତରକାରୀ କରିଛି ଆଉ ଏପଟେ ତ ଭାତ ହେଇଯାଇଛି ଆଉ ଭିତରେ ବେଲୁଛି ଏଇଟା ଆମର ମଇଦା ମଇଦା ପରଟା ମଇଦା ପରଟା ମୁଁ କେବେ ଖାଇନି ଦେଖନ୍ତୁ କ'ଣ ହେଇଛି ଏଇଟା ପରଟା ଆଉ ହେଉଛି ତରକାରୀ ଦେଖେଇଦେଲି ତ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ୱିନ୍ ବ୍ଲଗ୍ ଆଜି ହେଉଛି ଗୁରୁବାର ତ ଆଜି ମୋର ଅଛି ଅଫ୍ ଅଛି ଡ୍ୟୁଟି ଯାଇନି ଡ୍ୟୁଟି ଫ୍ୟୁଟି ତ ଯାଇନି ସକାଳୁ ଲେଟ୍ରେ ଉଠିଲୁ ଲେଟ୍ରେ ଉଠିକି ବାବୁନା ଯେଉଁ ବଦମାସି କରୁଛି ସେପଟେ ଦେଖନ୍ତୁ ପଟେ ଏଇ ପଇଲା କେତେ ବାବୁନି ତ ପଡ଼ିଯାଉଛି ସାଙ୍ଗେ ସାଙ୍ଗେ ଏଇ କାହିଁକି ଏମିତି ବଦମାସ ହେଉଛି କହିଲୁ ଏଇ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପଡ଼ିଯିବ ପୁଣି ଦୌଡ଼ି ପଳେଇ ଆସୁଛୁ ହାଏ କହିଦେଲୁ ଓଇ ନୁହଁ ହାଏ ଏଇ ସଫା ହେଇଥିଲା ଏଠି ଦେଖନ୍ତୁ କେତେ ସବୁ ଅଳିଆ ମଳିଆ କରି ସବୁ ପକାଡ଼ି ସାରିଲାଣି ଏଠି ବଦମାସି ଚଲିଲା ସେ ପେଟି ଉପରେ ବସୁଛି ସେଠି ସାମ୍ପୁ ଧରି ଖେଳ କ'ଣ ହେଉଛି ବାବୁନୁ ରାନୀ ତାର ସେପଟେ କ'ଣ ଖାଇବା ବନାଉଛି ଟିଫିନ୍ ତ ଦେଖିବା କ'ଣ କଲାଣି ଟିଫିନ୍ ତ ଦେଖିବା ରାନୀ ଦେଖିବା କ'ଣ କରୁଛି ରୋଷେଇ ତାକୁ ଉପମା କରୁଛ ଉପମା କରୁଛି ଏଇଟା ଗୋଟେ କ'ଣ ଏଇଟା ତା ଦେହରେ ପକେଇବ କାଟିକି ଆଳୁ ପରିବା ଆଳୁ ବିନ୍ସ ଗାଜର ନା ବଢ଼ିଆ ଆଉ ଆଜି ରାନୀର ମନ ଭାରି ଦୁଃଖ ସେ ପୁରା ରାଗି ହେଇଛି କହୁଛି ମୁଁ ସବୁ କାମ କରୁଛି କେହି କିଛି କରୁନ ତମେ ପିଲାଟା ବହୁତ କାମ କରୁଛୁ ବହୁତ କ'ଣ ସବୁ ତ କରୁଛୁ ଆଉ ଆମେ ଖାଲି ଖାଉଛୁ ବସିକି ନାଇଁ କମେଣ୍ଟ କର ସତ କଥା ଆମେ ଖାଉନୁ ନା ଘରେ କିଏ କ'ଣ କାମ କରୁଛୁ ମୁଁ କିଛି କରେନି ଡରା ମାରି କରିଦେଉ କିଛି କରେନି ଏବେ ରାନୀ ତାର ଏଇଟା ଭାଜି ସାଇଲେ ତାପରେ ପରିବା ପତ୍ର ପକେଇକି କ'ଣ କରିବ ଦେଖିବା ଏଇ କାନ୍ଦ ଏଇ ଖାଲି ନିଅ ହଁ ମୁଁ ନେଉଛି ହେଲା ଉପମା କରିବା ଷ୍ଟାର୍ଟ କରିସାରିଲିଣି ସୁଜି ତ ଭଜା ସାରିଲାଣି ପରିବା ପକେଇ ସାରିଲିଣି ଏପର୍ଯ୍ୟନ୍ତ ଗାଧେଇନି ଆଜି ବହୁତ ଲେଟ୍ ହେଇଗଲା ଉଠିବା କ'ଣ ପାଇଁ ଆଜି ଏତେ ଲେଟ୍ ହେଇଗଲା ସବୁଦିନ ମୁଁ ଘରୁ ଉଠେ ଆଜି ଲେଟ୍ ହେଇଗଲା ଉଠିବା ମୁଁ ବେଣୀ ବାନ୍ଧି ଦେଇଛନ୍ତି କାଲି ଦେଖ ସେ ଆଉ ଖୋଲିବନି ଚୁଟି ଯେମିତି ପାରୁଛନ୍ତି ବେଣୀ ପରିବା ଭାଜି ଦେଇ ସାରିଲିଣି ପ୍ରାୟ ଅଧା ହେଇଗଲାଣି ଆଉ ଟିକେ ହେଇଗଲେ ସୁଜିଟା ପକେଇଦେବି ଆଉ ଆମ ଟିଫିନ୍ ପୁରା ରେଡ଼ି ହେଇଗଲାଣି ଦେଖାଉଛି ଆପଣମାନଙ୍କୁ କେମିତି ହେଲା ଆମ ଉପମା ହେଇଛି ଦେଖନ୍ତୁ ଉପମା କମ୍ପ୍ଲିଟ୍ ଦେଖାଯାଉଛି କେମିତି କହିବେ ଟେଷ୍ଟି ଦେଖାଯାଉଛି କି ନାହିଁ ଆଉ ଏପଟେ ଆମ ବାବୁନୁ ଆଉ ଧନିଆ ବସିଯାଇଛନ୍ତି ଖାଇବା ପାଇଁ ବାବୁନୁ ତମେ ଖାଇବ ନା ଏଇ ଦେ କହିଲାଣି ତୁ ଖାଇବୁ ନା ହଁ ସିଏ ଖାଇବ ତାକୁ ଟିକେ ଦିଅ କେମିତି ଲାଗିଲା ବଦମାସ ନେଇ ହଉ ଖାଇଦେବା ତାହେଲେ ଖାଇଦେବା ଆମର ତ ରୋଷେଇବାସ ସରିଗଲା ମୁଁ ଦେଖେଇ ପାରିଲିନି କାରଣ ମୁଁ ଗୋଟେ ଜାଗାକୁ ପଳେଇଥିଲେ ସେ ଫୋନ୍ ନେଇଯାଇଥିଲେ ତାଙ୍କ ଫୋନ୍ ହିଁ ଭିଡ଼ିଓ ହୁଏ ରକି ଲାଗି ତାର କରିଦେଇଛି ଡାଲି ଆଳୁ ଚକା ସବୁଦିନ ଡାଲମା କରେ ମୁଁ ନା ଆଜି ଟିକେ ଡାଲି କରିବା ଏଠି ହେଇଯାଇଛି ଡାଲିଟା ଏଠି ରକିର ଆଳୁ ଚକା ଏଇଟା ଆମେ ସାଧା ତରକାରୀ କରିଛି ମୁଁ କାଜୁ ପକେଇକି ଗୋଟେ ତରକାରୀ କରିଛି ଆଉ ଏପଟେ ତ ଭାତ ହେଇଯାଇଛି ଆଉ ସେ ଭୋକ ଦେଲାଣି ବଢ଼ାବଢ଼ି କରିଦେବା ରକି ବି ଖାଇବ କାରଣ ଡାଲିଟା ଥଣ୍ଡା ହେଇନି ତା ଡାଲିଟା ଟିକେ ଥଣ୍ଡା ହେଲେ ଯାଇକି ତାକୁ ଖୋଇଦେବ ନହେଲେ ଗରମ ସେ ଖାଇପାରିବନି ବଢ଼ାବଢ଼ି କରିଦେବା ଆମେ ଖାଇଦେବା ଆମେ ଖାଉ ତା ଡାଲିଟା ବି ଥଣ୍ଡା ହେଇଯିବ ଟାଇମ୍ ଆସିକି ପାଖାପାଖି 7:30 କି 8ଟା ବାଜିଗଲାଣି ଆଉ ଦିନରେ ତ ଯାହା ଖାଇ ପିଇ ସାରିକି ଆଉ ଭିଡ଼ିଓ କିଛି କରିପାରିଲୁନି ଶୋଇପଡ଼ିଲୁ ବର୍ଷା ହେଲା ଲାଇନ୍ ପଳେଇଲା ବାବୁନି ତାର ବଦମାସ ହେଉଛି କିଛି କାମ କରିଦେଉନି ମୁଁ ପରଟା କରୁଛି ଦିନରେ ତରକାରୀ ସିଏ ଲଗେଇ ଖାଇଯିବ ସେ କହିଲେ ସବୁ ବାସନକୁ ଆଣି ସବୁ ଘାଣ୍ଟୁଛି ଆଉ କିଛି ତାର କାମ ନାହିଁ ଭଲ ବାସନକୁ ମାଜି ରଖି ସେ ସବୁ ଘାଣ୍ଟୁଛି ଖାଲି ବାବୁନୁ ମନ ଭଲ ନାହିଁ ଦେଖନ୍ତୁ ରାନୀ ତାର ବେଲୁଛି ଏଇଟା ଆମର ମଇଦା ପରଟା ମୁଁ କେବେ ଖାଇନି ମୁଁ ତ କହୁଛି ସେ ଖାଇଦେଲେ ମୁଁ ତ ତାଙ୍କୁ ବୋଧେ ସବୁ ଜିନିଷ ମାନେ ନୂଆ ଜିନିଷ ତିଆରି କରିକି ତମେ ନିଜେ କର କେତେ ଜିନିଷ ଖାଇନଥିବ ଖାଇନି ଯେ ବଟ୍ ଖାଇଛି କ'ଣ ବଟ୍ ତମେ ସୁଜି ପିଠା ଖାଇଥିଲ ସୁଜି ପିଠା ନ ଆଉ ଯେଉଁ ପରିବା ପକେଇ ଚକୁଳି କରି ଭେଜିଟେବୁଲ ଚକୁଳିଟା ଖାଇଥିଲ ନା ଯେଉଁ ମଟର ପାଣି ସାର କରିକି ଦେଇଥିଲି ଖାଇଥିଲ ନା କେତେ ଜିନିଷ ମୁଁ ତାଙ୍କୁ ଦେଇଛି ଏଇଟା କ'ଣ ମଇଦାରେ ପରଟା ଖାଲି ମଇଦା ପରଟା ମୁଁ ଜାଣିନି ହେଇଥିବ ହୋଟେଲ ମାନଙ୍କରେ ବି କରୁଥିବେ ମୁଁ ଜାଣିନି ବଟ୍ ମୁଁ ମୁଁ ଜାଣିବାରେ ମୁଁ ଖାଇନି କେତେଟା ହେଇଛି 3 3 6 ଗୋଟେ 7ଟା ବହୁତ ଆଉ କ'ଣ ଅଛି ତରକାରୀ ସକାଳ ତରକାରୀ ବେଲିକି ଜଲ୍ଦି କରିଦିଅ ଆମକୁ ଭୋକ କଲାଣି ହେଲା ଆମେ ଖାଇଦେବା ନା କ'ଣ କହୁଛ ହଁ ଆଉ
ଖାଉ ତମକୁ ଖାଉ ଦେବି ନା ତମକୁ ନ ଖାଉ ବାପା ମତେ ଆଉ ଏ ପିଲାଟି ଦେଖ, ଏ ପିଲାଟି ସେ ତ ଟୋଟାଲି ଖାଉନି ଭାରି ବଦମାସ। ଏଇ ଟୋଟାଲି ଖାଇବା ନା ଧରୁନି ସେ ହଁ ତମେ ଜଲ୍ଦି ଜଲ୍ଦି କର, ଗ୍ୟାସ୍ଟା ଲଗାଇଦିଅ। ଓକେ ଓକେ। ତ ରାନି ଏବେ ତାର ପରଟା କରିସାରିଲେଣି, ଏବେ ଖାଇବାକୁ ଆସିକି ବସିସାରିଲେଣି। ଭୋକ କଲାଣି ଜୋରରେ, ଦେଖାଉଛି ଆମର ନା। ଦେଖନ୍ତୁ କ'ଣ ହେଇଛି, ଏଇଟା ପରଟା ଆଉ ହେଉଛି ତରକାରୀ। ଦେଖେଇଥିଲି ତ ଆପଣଙ୍କୁ, ଏଇଟା ହେଉଛି ମଇଦା ପରଟା। ଦେଖାହେଉଛି ତ ଭଲ, କିଉଟି ଦେଖାଯାଉଛି ପରଟାଟା। କ୍ୟାମେରାରେ ଭଲ ଆସୁନି, ରାତି ହେଇଗଲାଣି ବାବୁନୁ ହେଇ ତୁ ଖାଇବୁ ନା? ମୂଷା ଚିଉଁ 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 ସେ ଟିକେ ଟିକେ ସେ ଟିକେ ଟିକେ ଖାଇଦେବ। ହଉ ଚାଲ ଆମେ ଖାଇଦେବା। ହଁ ପ୍ରବଳ ଯେଉଁ ଗରମ, ଦେଖନ୍ତୁ ରାନି ଅବସ୍ଥା କ'ଣ ହେଇଛି ରୋଷେଇ କରିକି। ଓହୋ ଚାଲ ଖାଇଦେବା। ହଁ ଚାଲ ଖାଇଦେବା।